ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏବେ ମୁଁ କହିବି ଆପଣମାନେ କିପରି ଘରେ ରହି ଆଧାର ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ଆପଣଙ୍କର ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ଆପଣମାନେ ଘରେ ବସି ମୋବାଇଲ ସାହାଯ୍ୟରେ କିପରି ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବେ, ମୁଁ ଏହା ବିଷୟରେ ପୁରା ଡିଟେଲ୍ସରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ୱେବସାଇଟ୍ଟି ବାହାର କରିଛି, ଏଇ ୱେବସାଇଟ୍ଟିକୁ ଆପଣମାନେ ପଳେଇ ଆସିବେ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏହି ୱେବସାଇଟ୍ର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଏଇଠିକି ପଳେଇ ଆସିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ସର୍ଭିସ୍ ରିକ୍ୱେଷ୍ଟ। ଏଇ ସର୍ଭିସ୍ ରିକ୍ୱେଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ତଳେ ଗୋଟେ ଅପସନ୍ ଆସିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ତଳେ ଅପସନ୍ ଦୁଇଟି ଦେଇଛି, I P P B customer, ତା ତଳେ ଦେଖିଛି non I P P B customer. ଆପଣ ଯଦି I P P ବିର କଷ୍ଟମର ହୋଇଥିବେ, ତେବେ ଆପଣମାନେ ଉପରଟାକୁ ସିଲେକ୍ଟ କରିବେ। ଯଦି ଆପଣ I P ବିର କଷ୍ଟମର ହୋଇନଥିବେ, ତେବେ ଆପଣମାନେ non I P B customer select କରିବେ। ମୁଁ I P Veer customer ନୁହଁ ଯେହେତୁ, ତେବେ ମୁଁ non I P B customer select କରିବି। ଏବେ ଦେଖନ୍ତୁ, ମୁଁ non I P B customer select କରିଦେଲି। ଏହାପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସୁଛି। ତାପରେ ଦେଖନ୍ତୁ, ଦୁଇଟି ଅପସନ୍ ଆସିଛି, ସର୍ଭିସ୍ ରିକ୍ୱେଷ୍ଟ ଫର୍ମ, ଡୋର୍ ଷ୍ଟେପ୍ banking, ତାପରେ ଆଉ ଗୋଟେ ଅଛି ଆସୋସିଏଟ୍ ୱିଥ୍ ଅସ୍। ଆପଣମାନଙ୍କୁ ଏଇ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଡୋର୍ ଷ୍ଟେପ୍ ମାନେ ଆପଣଙ୍କର ଘରକୁ ଆସି ସିଏ ଆପଣଙ୍କର କାର୍ଯ୍ୟ କରିଦେଇ ଯିବେ। କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଆପଣମାନେ ଏଇ ଡୋର୍ ଷ୍ଟେପ୍ରେ କରିପାରିବେ? ଦେଖନ୍ତୁ, new account open, open new account, ନୂଆ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିଲେ ଆପଣମାନେ ଘରେ କରିପାରିବେ। ଆଧାର ଏ ଟି ଏମ୍, ବିଲ୍ ପେମେଣ୍ଟ, ଏଇ ଯେଉଁଗୁଡ଼ା ସବୁ ଲେଖାଯାଇଛି, ଏଇ ସବୁ ଗୁଡ଼ିକ ଆପଣମାନେ ଆପଣଙ୍କର ଘରେ ରହି କରିପାରିବେ। କିପରି କରିବେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ରଖନ୍ତୁ। ଏଇଠି ଦେଖନ୍ତୁ, ମଝିରେ ଅପସନ୍ ଅଛି ଆଧାର ମୋବାଇଲ ଅପଡ଼େଟ୍। ଏଇ ଆଧାର ମୋବାଇଲ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏହାପରେ ଦେଖନ୍ତୁ, ଚାଇଲ୍ଡ ଆଧାର ଇନରୋଲମେଣ୍ଟ। ଆପଣଙ୍କର ଛୋଟ ଛୁଆଙ୍କର ଯଦି 5 ବର୍ଷ ଭିତରେ ପିଲା ଅଛନ୍ତି, ଆପଣ ସେମାନଙ୍କର ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଘରେ ରହି କରିପାରିବେ। ଏଇ ଆଧାର ମୋବାଇଲ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଅଛି ସେଚୁରେସନ୍। ଆପଣମାନେ ସେଚୁରେସନ୍ ସିଲେକ୍ଟ କରିଦେବେ, ମିଷ୍ଟର କି ମିସେସ୍। ଏଠି ଆପଣଙ୍କର ନାମ ଦେଇଦେବେ। ଏହାପରେ ଲାଷ୍ଟ ନେମ୍ ଦେଇଦେବେ। ଏହାପରେ ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ଏହାପରେ ଇମେଲ୍ I D ଯଦି ଅଛି, ଇମେଲ୍ I D ମଧ୍ୟ ଦେଇଦେବେ। ତାପରେ ଆଡ୍ରେସ୍ ଦେବେ। ଏଠି ସେକେଣ୍ଡ ଆଡ୍ରେସ୍ ମଧ୍ୟ ଦେବେ। ଗୋଟିଏ ଆଡ୍ରେସ୍କୁ ଦୁଇଟି ଜାଗାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ପିନ୍କୋଡ଼୍ ଅଛି। ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ ଦେବାକୁ ପଡ଼ିବ। ପିନ୍କୋଡ଼୍ ଆପଣ ଆପଣଙ୍କର ଦେଇଦେବେ। ତାପରେ ଦେଖନ୍ତୁ, ତଳେ ଅପସନ୍ ଅଛି ନିୟରେଷ୍ଟ ପୋଷ୍ଟ ଅଫିସ୍। ଆପଣ ପିନ୍କୋଡ଼୍ ଦେଲେ ଆପଣ ପୋଷ୍ଟ ଅଫିସ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏଇ ପିନ୍କୋଡ଼୍ ଅଣ୍ଡରରେ ଯେଉଁ ପୋଷ୍ଟ ଅଫିସ୍ ଥିବ, ସେ ପୋଷ୍ଟ ଅଫିସ୍ ଗୁଡ଼ିକ ଆସିଯିବ। ଆପଣ ଯେଉଁଟାରେ ଆପଣଙ୍କର ଚାହୁଁଛନ୍ତି, ଆପଣ ସେଟାକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆପଣ ଆପଣଙ୍କର ଆଡ୍ରେସ୍ ଦେଲା ପରେ, ପିନ୍କୋଡ଼୍ ଦେଲା ପରେ, ଏଠି ଆପଣଙ୍କ ଆଗରେ ଏଇ ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସ୍ ଅପସନ୍ ଅଛି, ଏଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପିନ୍କୋଡ଼୍ ଦେଲା ପରେ ଏଠି ଆସିଗଲା ଗୋଟେ ପୋଷ୍ଟ ଅଫିସ୍ ନାଁ। ଆପଣ ଯେଉଁଟା ଚାହୁଁଛନ୍ତି ସିଲେକ୍ଟ କରିବେ। ଏଥିରେ ଦୁଇଟି, ତିନୋଟି, ଗୋଟିଏ, 5ଟି, 10ଟି, ଆପଣଙ୍କର ଏଇ ପିନ୍କୋଡ଼୍ ଅଣ୍ଡରରେ ଯେତେ ସବୁ ଥିବ, ସବୁଗୁଡ଼ିକ ଆସିଯିବ। ଏଠି ଦୁଇଟି ଆସୁଛି। ମୁଁ ଏଇ ଗନ୍ଦିଆ ପାଟନାଟା ସିଲେକ୍ଟ କରୁଛି। ଦେଖନ୍ତୁ, ମୁଁ ଗନ୍ଦିଆ ପାଟନା ଅପସନ୍ଟି ସିଲେକ୍ଟ କଲା ପରେ ତଳେ ଯେଉଁ ଅପସନ୍ ବକ୍ସ ଗୁଡ଼ା ଥିଲା, ଏଇ ଯେଉଁ ବକ୍ସ ଗୁଡ଼ା ଥିଲା, ସେ ସବୁ ଗୁଡ଼ିକ ଫୁଲ୍ ହେଇଯିବ। ଅଟୋମେଟିକ୍ ସେ ଫିଲ୍ଅପ୍ ହୋଇଯିବ। ଏଇ ବ୍ରାଞ୍ଚ, ଡିଭିଜନ, ଏସବୁ ଗୁଡ଼ିକ ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଏସବୁ ଗୁଡ଼ିକ ଫିଲ୍ଅପ୍ ହେଲା ପରେ ଆପଣମାନେ ଏଠି ଯେଉଁ ଏଗ୍ରି ଅପସନ୍ ଅଛି, ତଳେ ଟିକ୍ ମାର୍କ ଅଛି, ଏଗ୍ରି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଦେଖନ୍ତୁ, କ୍ୟାପଚା କୋଡ଼୍କୁ ଏଠି ଦେଇଦେବେ। ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍କୁ ଏଠି ଦେଇଦେବେ। ଏହାପରେ ଦେଖନ୍ତୁ, ତଳେ ଡାହାଣ ପଟେ ଅଛି ସବମିଟ୍ ଅପସନ୍। ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣମାନେ, ଏଇଠି ଯେଉଁ ମୋବାଇଲ୍ ନମ୍ବର ଅପସନ୍ ଅଛି, ଇମେଲ୍ I D ନଦେଲେ ଚଳିବ, କିନ୍ତୁ ଆପଣମାନଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲେ ସିଏ ଆପଣମାନଙ୍କୁ କଲ୍ କରିବେ, ଆପଣଙ୍କୁ ଘର ଆପଣଙ୍କ ଘରକୁ ଆସିପାରିବେ, ଆପଣଙ୍କର କାର୍ଯ୍ୟକୁ କରିଦେଇ ଯିବେ। ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ଏଠି ଯେତେ ସବୁ ଅପସନ୍ ଅଛି, ସେ ଅପସନ୍ ଗୁଡ଼ିକ ଆପଣ ଘରେ ରହି କରାଇ ପାରିବେ। ଏଇଭଳି ଏଟା ଯେମିତି ସିଲେକ୍ଟ କଲେ, ଏସବୁ ଗୁଡ଼ିକ ସେଇଭଳି ସିଲେକ୍ଟ କରି କରିବାକୁ ପଡ଼ିବ। ଏହା ସହିତ ଆଉ ଗୋଟେ ଜିନିଷ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ, ଜାଣି ରଖନ୍ତୁ। ଏବେ ଆମେ ହୋମ୍ ପେଜ୍କୁ ଚାଲିଯିବା। Update mobile number in your Aadhaar, ଏଇ ଯେଉଁ ପୋଷ୍ଟରଟି ଅଛି, ଏହା ବିଷୟରେ ଜାଣି ରଖନ୍ତୁ। ଏଇ ଆଧାର କିପରି କ'ଣ କରିବେ, ଏଇଠି ପୁରା ଇନଫର୍ମେସନ୍ ଅଛି। ଆପଣମାନେ ସେଇଠି କ୍ଲିକ୍ କରି ଆସିପାରିବେ। ଦେଖନ୍ତୁ, ଏଇଟା ଆସିଗଲା। ଏଇଠି ଏହା ବିଷୟରେ ସବୁକିଛି ଡିଟେଲ୍ସରେ ଲେଖାଯାଇଛି, କିପରି କ'ଣ କରିବେ। ଏଠି ଦେଖନ୍ତୁ, ପୁରା ଇଂଲିଶରେ ପୁରା ଗୋଟି ଗୋଟି କରି ଲେଖାଯାଇଛି। ଆପଣମାନେ ଟ୍ରାନ୍ସଲେଟ୍ କରି ମଧ୍ୟ ଇଏ କରିପାରିବେ। ଏଥିପାଇଁ ଆପଣମାନଙ୍କୁ 50 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି ମଝିରେ ସର୍ଭିସ୍ ଚାର୍ଜ 50 ଇନକ୍ଲୁଡ଼ିଂ। ଆପଣମାନଙ୍କୁ 50 ଟଙ୍କା ଚାର୍ଜ ଲାଗିବ ନମ୍ବର ଚେଞ୍ଜ କଲେ, ଆପଣମାନେ ନମ୍ବର ଅପଡ଼େଟ୍ କଲେ। ଏହାପରେ ଦେଖନ୍ତୁ, ଆପଣମାନେ ଯଦି 5 ବର୍ଷ ଭିତରେ ଛୋଟ ପିଲାଙ୍କର ଆଧାର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇଠି କରିପାରିବେ। ଦେଖନ୍ତୁ, ଏଠି ଆଧାର ଆପ୍ଲାଏ କରିବାର ଅପସନ୍ ରହିଛି। ଆପଣଙ୍କର ଘରେ ଆସି ମଧ୍ୟ ଏହାକୁ କରାଇ ନେଇଯିବେ। ପୁରା ଡିଟେଲ୍ସରେ ଏଠି ଲେଖାଯାଇଛି, ଆପଣମାନେ ପଢ଼ି ନେଇପାରିବେ। ଆପଣମାନେ ଏହାକୁ ପ୍ରଥମେ ପଢ଼ି ନିଅନ୍ତୁ, ଏହାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଘରେ ଆସି ମୋବାଇଲ ଏସବୁ ଗୁଡ଼ିକ ଅପଡ଼େଟ୍, ଆପଣଙ୍କୁ ଘରକୁ ଆସି ଏହାକୁ ଅପଡ଼େଟ୍ କରିଦେଲେ ଆପଣଙ୍କୁ 50 ଟଙ୍କା ଚାର୍ଜ ପଡ଼ିବ। ତେଣୁକରି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତେବେ କରିନିଅନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।